ସୁପ୍ରଭାତ। ଅନୁଗୁଳ ଗୋଶାଳା ଆମର ମାଖନ ପ୍ରସ୍ତୁତିର ପ୍ରଥମ ଅଧ୍ୟାୟରେ ତ ଦେଖିଲେ କାମ ଚାଲିଥିଲା। ଏବେ ପରିଶ୍ରମ ପରେ ବିନା କୌଣସି ମେସିନରେ ଆମର ପ୍ରତାପ ଭାତ୍ର ଭାଇନା ମାଖନ ପ୍ରସ୍ତୁତ କରିଛନ୍ତି। ଦେଖନ୍ତୁ ଅତି ପାଖରୁ। ପ୍ରତ୍ୟୁଷ ବେଳା ଏବେ ଆରମ୍ଭ ହେଲା। ସକାଳ 6ଟା ହେଇଥିବ ବୋଧେ। 6ଟା ହେଇନଥିବ। ଭାଇନାଙ୍କର ଅନୁଭବ ଶୁଣନ୍ତୁ। ଆମର ଆଜି ମାନେ ମାଖନ ପ୍ରସ୍ତୁତି ପାଇଁ ମାନେ 4:30 ବଜେ ମାନେ ଆରମ୍ଭ ହୋଇଥିଲା, ଆଉ ତାକୁ ମନ୍ଥିଲା ପରେ ପ୍ରାୟ 45 ମିନିଟ୍, ଅଧଘଣ୍ଟେ, ଏଇ ଯେଉଁ ଘଣ୍ଟେ ଭିତରେ ସେ ମାଖନ 10 ଲିଟରର ପ୍ରସ୍ତୁତି ହେଇଥିଲା। ମାନେ 10 ଲିଟର ମାଖନ ଆଜି ହେଇଛି। ବୈଦିକ ଘୃତ ଯେଉଁ ଆପଣମାନେ ଶାସ୍ତ୍ରରେ ସବୁ ଶୁଣୁଛନ୍ତି ଯେ ମାନେ ଉର୍ଜାବାନ ଘୃତ ସବୁଠୁ, ଏଇଟା ମନ୍ଥନୀ ହିସାବରେ ଯେଉଁ ଭଗବାନ କୃଷ୍ଣଙ୍କୁ ଯେମିତି ମାଖନ ଦିଆହେଉଥିଲା, ସେଇ ପ୍ରସ୍ତୁତିରେ ମାନେ ମନ୍ଥନୀ ସାହାଯ୍ୟରେ କରାହେଇଛି ବ୍ରାହ୍ମ ମୁହୂର୍ତ୍ତରେ। ଆର ମାଖନର ବି ଉର୍ଜା ଆପଣ ଦେଖନ୍ତୁ। ମାଖନ ଏମିତି ଏଇଭଳି ଦାନା ଦାନା ହେବା ଦରକାର, ଫାଟିବା ଦରକାର ନୁହଁ। ଇଏ ଭଲ ଭାବରେ ହେଇଛି। ଜୟ ଜଗନ୍ନାଥ, ଜୟ ଗୋମାତା, ରାଧେ ରାଧେ।